ଆମ ଜଗା ଭାରି ବଢ଼ିଆ। ଏହାଙ୍କ ପ୍ରାୟ ଭଜେ ଯେହୁ ପଣ୍ଡିତ ବେଦାଗମେ ସେହୁ। ଆଦି ପୁରୁଷ ତୁମ୍ଭେ ପର ଶେଷ ବ୍ରହ୍ମାଣ୍ଡ ଈଶ୍ୱର। ତୁମ୍ଭର ଶକ୍ତି ଗୁପ୍ତେ ଥିଲା କାଳାନ୍ତେ ଶୟନୁ ଉଠିଲା। ସେ ଶକ୍ତି ତୋର ଆଜ୍ଞା ଭାବେ ସତ୍ୱାଦି ଭେଦ କଲା ତେବେ। ତହୁଁ ମହତ ଅହଙ୍କାର ଜଳାଗ୍ନି ଆକାଶ ସମୀର। ଭୂଦେବ ଋଷି ସର୍ବଭୂତେ ଜନ୍ମିଲେ ନାନା ଜଗତେ। ମାୟାରୁ ଯେ ଚାରି ପ୍ରକାର ଯେ ତତ୍ତ୍ୱ ସଞ୍ଚାରିଲା ପୁର। ନିର୍ମିତ କଲେ ଭଗବାନ ଯେ ପ୍ରଭୁ ଜଗତ ଜୀବନ। ଏଣୁ ଜୀବ ନାମେ ପୁରୁଷ ଅବିଦ୍ୟା ବନ୍ଧେ ବଧ। ମୋ ଜଗା ଭାରି ବଢ଼ିଆ। ତୋର ପଙ୍କଜ ଅଙ୍ଘ୍ରିରସ ଶେରସେ କଳୁଷ ବିନାଶ। ଯେ ବାପିବନ୍ତି ଅନୁଦିନେ ବ୍ରହ୍ମ ଆନନ୍ଦ ଶୁଦ୍ଧ ପାନେ। ଯେ ଗଙ୍ଗା ସ୍ନାନ ନିତ୍ୟ କରେ ଅଶେଷ ପାପୁ ସେ ନିସ୍ତରେ। ତୋର ଭକତ ସଙ୍ଗେ ଯେବେ ଯେ କ୍ଷଣେ ବସେ ଶୁଦ୍ଧ ଭାବେ। ପବିତ୍ର ହୋଏ ତତ୍କ୍ଷଣେ ଜନ୍ମ ମରଣ ନିବାରଣେ। ଏ ସାଧୁ ସଙ୍ଗ ଭାଗ୍ୟ ପାଇ ସକଳ ଭୂତେ ଦୟା ବହି। ସୁସାଧୁ ଜନଙ୍କ ସଙ୍ଗତ ଯେ ପ୍ରାଣୀ କରେ ଅବିରତ। ସେ ଯେ ତୁମ୍ଭର କୃପା ପାଇ ମାୟା ପଟଳ ନିସ୍ତରଇ। ଯେ ଶୁଦ୍ଧ ଭକ୍ତିରେ ଭଜନ୍ତି ବିଶୁଦ୍ଧ ହୁଏ ତାଙ୍କ ମତି। ବିଷୟ ଭ୍ରମେ ବ୍ରହ୍ମ ନୋହେ ଅଜ୍ଞାନ ବୃତ୍ତି ଦୂର ରହେ। ଏଣୁ ଭକତ ସଙ୍ଗ ମେଳେ ଲଭେ ଭକତି ସୁନିଶ୍ଚଳେ। ଯେ ତତ୍ତ୍ୱେ ବିଶ୍ୱବ୍ୟକ୍ତ ବିଶ୍ୱ ଶୋଭିତ ଯେଉଁ ତତ୍ତ୍ୱ। ତତ୍ତ୍ୱ ପରମ ବ୍ରହ୍ମ ଜ୍ୟୋତି ଆକାଶ ପ୍ରାୟ ବ୍ୟାପିଛନ୍ତି। ଏ ବିଶ୍ୱ ମିଥ୍ୟା ସତ୍ୟ ପରି ସର୍ଜିପାଳିଣତା ସଂଘରି। ଯେ ମାୟା ବହୁ ରୂପ ଧରେ ଜୀବରେ ଭେଦ ବୁଦ୍ଧି କରେ। ମାୟା ସ୍ପରଶ ଯାର ନାହିଁ ଜାଣିବ ବ୍ରହ୍ମରୂପ ସେହି। ଯେ ଅନ୍ତ ବିକାର ବିହୀନ ସେହିଟି ଜାଣ ତତ୍ତ୍ୱ ଜ୍ଞାନ। ନିର୍ଗୁଣେ ସୁଗୁଣ ଲୋଭନ୍ତି କ୍ରିୟାକଳାପେ ଯୋଗୀ ଚିନ୍ତି। ଏହାଙ୍କ ପ୍ରାୟ ଭଜେ ଯେହୁ ପଣ୍ଡିତ ବେଦାଗମେ ସେହୁ। ଆଦି ପୁରୁଷ ତୁମ୍ଭେ ପର ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର। ତୁମ୍ଭର ଶକ୍ତି ଗୁପ୍ତେ ଥିଲା କାଳାନ୍ତେ ଶୟନୁ ଉଠିଲା। ସେ ଶକ୍ତି ତୋର ଆଜ୍ଞା ଭାବେ ସତ୍ୱାଦି ଭେଦ କଲା ତେବେ। ତହୁଁ ମହତ ଅହଙ୍କାର ଜଳାଗ୍ନି ଆକାଶ ସମୀର। ଭୂଦେବ ଋଷି ସର୍ବଭୂତେ ଜନ୍ମିଲେ ନାନା ଜଗତେ। ମାୟାରୁ ଯେ ଚାରି ପ୍ରକାର ଯେ ତତ୍ତ୍ୱ ସଞ୍ଚରିଲା ପୁର। ନିର୍ମିତ କଲେ ଭଗବାନ ଯେ ପ୍ରଭୁ ଜଗତ ଜୀବନ। ଅଶେଷ ଶରୀରେ ପ୍ରବେଶ ଏଣୁ ଜୀବ ନାମ ପୁରୁଷ। ଅବିଦ୍ୟା ବନ୍ଧେ ବଦ୍ଧ ହୋଇ ଏ ଦୁଃଖ ସୁଖ ସେ ଭୁଞ୍ଜଇ। ମାୟାରୁ ସର୍ଜନା ସେ କଲା ନିୟନ୍ତା ପୁରୁଷ ହୋଇଲା। ଭୂତଙ୍କୁ ଭୂତରେ ଜାଳନ୍ତି ଯେନେ ଆକାଶେ ମେଘପନ୍ତି। ପବନେ ନାନା ଦିଗେ ଯାନ୍ତି ଏ ଭାବେ ଭୂତେ ସଞ୍ଚରନ୍ତି। ଜୀବକୁ କର୍ମ ବଳେ ଟାଣି ସଂହାରି ନିସ୍ତାରୁ ପୁଣି। ଏ ଜୀବ କର୍ମେ ହୋଇ ମତ ଲୋଭେ ବିଷଏ ଦେଇ ଚିତ୍ତ। ତୁ ହେଉ ଅପ୍ରମତ୍ତ ଆସି ତକ୍ଷଣେ ଜୀବକୁ ବିନାଶି। କାଳ ସ୍ୱରୂପେ ପ୍ରାଣ ହର ଯେ ତୋତେ ନ ଭଜେ ପାମର। ଏମନ୍ତେ ପ୍ରଭୁ ତୋର ମାୟା ଜୀବନ ଜାଣି ଭୋଗେ ଏହା। କ୍ଷୁଧା ଅନଳେ ଓଷ୍ଠ ଅହି ଚାଟିଣ ମୂଷା ଯେନେ ଖାଇ। ତେ ସନେ ଅନଳ ତୁ ହରି ଜୀବ ବିନାଶ ଭୋଗେ କରି। ତୋ ମାୟା ଭୋଗେ ଜୀବ ବଶ ଏ ଘେନି ତୁ କାଳ ପୁରୁଷ। ଏବେନି ତୋ ପାଦ କମଳେ ଶରଣ ରଖ ତୁହି ବେଳେ। ଆମ୍ଭେ ବ୍ରହ୍ମାଦିଜ ଚରଣେ ସେ ବୁଏ ସୃଷ୍ଟିର କାରଣେ। ତୋ ପାଦ ବିନୁ ନର ହରି ଉତ୍ପତ୍ତି ନ ପାରୁ ଯେ କରି। ଏଣୁ ଏ ମନୁ ଚତୁର୍ଦ୍ଦଶ ତୋ ପାଦେ ଭଜେ ହୃଷିକେଶ।
ଅନେକ ସୃଷ୍ଟି କି ସୃଜନ୍ତି ଅନ୍ତେ ତା ଶରୀରେ ପଶନ୍ତି। ସେ ଘେନି ତୋ ପାଦ କମଳ କେ ବୁଦ୍ଧ ଛାଡ଼େ ଆଦି ମୂଳ। ଯାବତ ଜୀବ ଏ ଶରୀରେ ଛାଡ଼ି ନ ପାରନ୍ତି ନିର୍ଭରେ। ଏ ବିଶ୍ୱ ଭଏ ରୁଦ୍ର କୋପେ ବିନାଶ କରେ କାଳ ରୂପେ। ଏଣୁ ତୁମ୍ଭରେ କରୁ ସ୍ତୁତି ଭୋନାଥ ହୁଅ ଆମ୍ଭ ଗତି। ଏ ତୁମ୍ଭ ପଙ୍କଜ ଚରଣ ଯେ ପ୍ରାଣୀ ପଶନ୍ତି ଶରଣ। ଅଶେଷ ଦ୍ୱନ୍ଦ୍ୱ ମାୟା ଭଏ ଖଣ୍ଡନ୍ତି ପ୍ରଭୁ ଦେବରାଏ। ସେ ରୁଦ୍ର କହନ୍ତି କୁମର ଏ ଗୀତ ଶୁଦ୍ଧ ଚିତ୍ତେ ଧର। ଏ ସ୍ତବ ପଢ଼ନ୍ତେ ତୁମ୍ଭର ଅଜ୍ଞାନ ତମ ହେବ ଦୂର।